ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଏଜୁକେସନାଲ୍ କନସେପ୍ଟ। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ OSSTDର ଆସିଯାଇଛି ନୋଟିଫିକେସନ୍। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଆଣ୍ଡ କ'ଣ ରହିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଣ୍ଡ କହି ରଖୁଛି, ଯଦି ପ୍ରଥମେ ମୋ ଚ୍ୟାନେଲ୍କୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଣ୍ଡ କେତେ ପିଲା ଆପ୍ଲାଏ କରିପାରିବେ, କ'ଣ ତା'ର କ୍ରାଇଟେରିଆ ରହିଛି, କେବେଠୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ କି ଅଫ୍ଲାଇନ୍ ରେଜିଷ୍ଟ୍ରେସନ୍ ହେବ, ତା ବିଷୟରେ ଦେଖିବା। ତ ଦେଖନ୍ତୁ, ଆଜି ନୋଟିଫିକେସନ୍ ଆସିଛି, ଯେଉଁଠି ଦେଖନ୍ତୁ 1/7/2021 ଦେଖାଉଛି। ତାହେଲେ ଦେଖିନେବା କ'ଣ ରହିଛି ତା'ର ଇଏ, ଆମର କ୍ରାଇଟେରିଆ କ'ଣ ରହିଛି। 2021 ପାଇଁ ଏଇଟା ପୋଷ୍ଟ ଆସିଛି। ତ ଦେଖିନିଅନ୍ତୁ, ଆପ୍ଲିକେସନ୍ ଶାଲ୍ ବି ରିସିଭ୍ ଥ୍ରୋ ଅନଲାଇନ୍। ତାହେଲେ ଏଇଟା ଆମେ ଭଲ ଭାବରେ ଦେଖିନେଲେ ଏଇଠି ଅନଲାଇନ୍ ମୋଡ଼୍ରେ ହିଁ ଏଇଟା ଏକ୍ସାମିନେସନ୍ ହେବ ଆଣ୍ଡ ଆପ୍ଲାଏ ବି ଅନଲାଇନ୍ ହିଁ କରିବେ। ଆଣ୍ଡ ତା'ର ୱେବସାଇଟ୍ ଏଠି ଦେଖନ୍ତୁ, ଆପଣ ଏଇ ଲିଙ୍କ ମାଧ୍ୟମରେ ଯାଇକି ଆପ୍ଲାଏ କରିପାରିବେ, www.bscodisha.ac.in। ଆଣ୍ଡ ଏଠି ଦେଖି ରଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା ଲିଙ୍କ ଅଛି ଆଭେଲେବୁଲ୍ ରହିବ, ମାନେ ଯେଉଁଟା ଟୁମରୋ ଆସନ୍ତାକାଲିଠୁ ରହିବ, 2/7/2021 ଆଟ୍ ଟାଇମ୍ରୁ ଟିଲ୍ ମିଡ୍ ନାଇଟ୍ ଅଫ୍ 13/7/2021। ଦ ପେମେଣ୍ଟ ଅଫ୍ ଫି ଆଣ୍ଡ ସବମିସନ୍ ଅଫ୍ ଦ ଫର୍ମ ଶାଲ୍ ବି ଡନ୍ ଥ୍ରୁ ଅନଲାଇନ୍ ମୋଡ଼୍। ଆପଣଙ୍କୁ ଯେଉଁଟା କହି ରଖିଲି କି ଏଇଠି ଆପଣ ଭଲ ଭାବରେ ଦେଖିପାରୁଥିବେ, ଏଇଟା ଅନଲାଇନ୍ ମୋଡ଼୍ରେ ହିଁ ହେବ। ଆପଣ ଯଦି ଚାହୁଁଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ, ତାହେଲେ କାଲିଠୁ ଆପଣଙ୍କର ଷ୍ଟାର୍ଟ ହୋଇଯିବ। ଆଣ୍ଡ ଷ୍ଟେଟ୍ ମାନେ ଆପଣଙ୍କର କ'ଣ ରହିଛି ଇନ୍ଷ୍ଟ୍ରକ୍ସନ୍, ସେଥିରେ ଦେଖନ୍ତୁ ଆମର ମେନ୍ଲି ହେବ ଆପ୍ଲିକେବିଲିଟି, ଇଲିଜିବିଲିଟି, କ୍ୱାଲିଫାଇଂ କ୍ରାଇଟେରିଆ ଅଫ୍ କ୍ୟାଣ୍ଡିଡେଟ୍ସ, ତା'ର ସିଲାବସ୍ ଆଣ୍ଡ ଇଟ୍ ଷ୍ଟ୍ରକ୍ଚର୍ ଆଣ୍ଡ ଫର୍ମାଟ୍, କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଆର୍ ଆଭେଲେବୁଲ୍ ଇନ୍ ଦ ୱେବସାଇଟ୍। ତ ଏଠି ଆପଣ ସବୁକିଛି ପାଇପାରିବେ, ଏଇ ୱେବସାଇଟ୍ ଯାଇକି ଆପଣ ସେଠି ସର୍ଚ୍ଚ କରିପାରିବେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫାଇଂ କ୍ରାଇଟେରିଆ କ'ଣ ରହିଛି ଆଣ୍ଡ ସିଲାବସ୍ କ'ଣ ଅଛି, ଏକ୍ସାମିନେସନ୍ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି। ତ ଡେଟ୍ ଅଫ୍ ଡାଉନଲୋଡ଼୍ ଅଫ୍ ଆଡ଼ମିଟ୍ କାର୍ଡ଼ ଆଣ୍ଡ ଡେଟ୍ ଅଫ୍ ଏକ୍ସାମିନେସନ୍ ଶାଲ୍ ବି ନୋଟିଫାଏଡ୍ ଇନ୍ ଡ୍ୟୁ କୋର୍ସ। ତ ଆପଣଙ୍କୁ ନୋଟିଫାଏ ହୋଇଯିବ। ତାହେଲେ ଏଠି ଭଲ ଭାବରେ ଦେଖିନିଅନ୍ତୁ ଆଉ କ'ଣ ରହିଛି। ଇନ୍ କେସ୍ ଅଫ୍ ଦ ଇନ୍ଫର୍ମେସନ୍ ଫର୍ନିସ୍ ବାଇ ଦ କ୍ୟାଣ୍ଡିଡେଟ୍ ଇଜ୍ ଫାଉଣ୍ଡ ଟୁ ବି ଫଲ୍ସ ଆର୍ ଫେକ୍, ତାହେଲେ ଯଦି ଏଇଟା ଆପଣଙ୍କର କିଛି ଫେକ୍ ଆଉ କିଛି ଆପଣଙ୍କର ଫଲ୍ସ ରହୁଛି, ତାହେଲେ ଏଇଟା କ୍ୟାନସଲ୍ ହୋଇଯିବ। ତ ଏଇଟା ଭଲ ଭାବରେ ଆପଣ ଦେଖିଦେବେ କ'ଣ ରହିଛି କ୍ରାଇଟେରିଆ। ଆଣ୍ଡ ଯଦି କିଛି ଡାଉଟ୍ସ ରହୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଣ୍ଡ ଏଇଠି ଦେଖନ୍ତୁ ଆପଣଙ୍କର କ'ଣ କ'ଣ ରହିବ, ମେନ୍ଲି ପର୍ସନାଲ୍ ଡାଟା ରହିବ, ଆଡ୍ରେସ୍ ରହିବ ଫିଲ୍ଅପ୍ କରିବାକୁ ପଡ଼ିବ, କାଷ୍ଟ ସବଜେକ୍ଟ ବିଷୟରେ ବି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଣ୍ଡ ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ। ତ ଆପଣଙ୍କୁ କହି ରଖୁଛି, ଯଦି ଗୋଟେ ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ୍ସ ଫର୍ ୱାଚିଂ ଆଣ୍ଡ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଅଲ୍ ଦ ବେଷ୍ଟ।